ଗତ ଦୁଇ ଦିନ ତଳେ ତାରାସାରି ବେଳାଭୂମିରେ ଗାଧୋଉଥିବା ବେଳେ ସମୁଦ୍ରରେ ନିଖୋଜ ହୋଇଯାଇଥିଲେ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ପର୍ଯ୍ୟଟକ। ତାଙ୍କ ନାଁ ହିସାମ। ତାଙ୍କ ମୃତଦେହ ଗତକାଲି ବେରାର ସ୍ଥାନୀୟ ବିଚିତ୍ରପୁର ସମୁଦ୍ର କୂଳରୁ ମିଳିଛି। ମେରାଇନ ଥାନା ପକ୍ଷରୁ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଉକ୍ତ ବେଳାଭୂମିଗୁଡ଼ିକରେ ଲାଇଫ୍ ଗାର୍ଡର ସୁବିଧା ନଥିବାରୁ ଏଭଳି ପର୍ଯ୍ୟଟକମାନଙ୍କର ମୃତ୍ୟୁ ହେଉଛି। ସ୍ଥାନୀୟ ବେଳାଭୂମି ତାଳସରୀ ଓ ଉଦୟପୁର ବେଳାଭୂମିରେ ଲାଇଫ୍ ଗାର୍ଡର ବ୍ୟବସ୍ଥା ପାଇଁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।